ଆଜି ବିଧାନସଭାରେ କଳିଙ୍ଗ ଷ୍ଟାଡିୟମ ଉପରେ ମୁଁ ସ୍ୱର ଉତ୍ତୋଳନ କରିଥିଲି। 1977 ମସିହାରେ ଡକ୍ଟର ମହତାବ ଅଲମ୍ପିକ ପ୍ରେସିଡେଣ୍ଟ, ନୀଳମଣି ରାଉତରାୟ ଚିଫ୍ ମିନିଷ୍ଟର, ବିଜୟାନନ୍ଦ ପଟ୍ଟନାୟକ ବିଜୁ ପଟ୍ଟନାୟକ ଷ୍ଟିଲ୍ ମିନିଷ୍ଟର, ସତପୁର ମହାନ୍ତି ସ୍ପିକର, ମୁଁ ବିଧାୟକ କଳିଙ୍ଗ ଷ୍ଟାଡିୟମ ଶୁଭ ଦେଇ କାମ ଆରମ୍ଭ କରିଥିଲୁ। ସେ ଯେଉଁ ଶିଳାନ୍ୟାସ କରାହେଇଥିଲା କଳିଙ୍ଗ ଷ୍ଟାଡିୟମ, ଏହାର ଅଦ୍ଭୁତ ପରିବର୍ତ୍ତନ ହୋଇଛି। ସରକାରଙ୍କୁ ଧନ୍ୟବାଦ। ଗୋଟେ ସେକ୍ରେଟେରୀ ଅଛନ୍ତି, ଡାଇନାମିକ ସେକ୍ରେଟେରୀ, ତାଙ୍କ ନେତୃତ୍ୱରେ ବହୁତ କାମ ହୋଇଗଲାଣି। ଆମେ ଅତ୍ୟନ୍ତ ଖୁସି। ହକିର, ସୁଇମିଂର, ଜିମ୍ନାଷ୍ଟିକର ସବୁ ପ୍ରକାରର ଡେଭଲପ୍ ହୋଇଗଲାଣି। କିନ୍ତୁ ଗୋଟେ ଦୁଃଖର ବିଷୟ, ସେ ମାର୍ବଲ ନାହିଁ। ତେଣୁ ମୁଁ ଆଜି ଡିମାଣ୍ଡ କରିଛି କଳିଙ୍ଗ ଷ୍ଟାଡିୟମ ଭିତରେ ଡକ୍ଟର ମହତାବଙ୍କ ଷ୍ଟାଚ୍ୟୁ, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀଙ୍କ ଷ୍ଟାଚ୍ୟୁ, ସ୍ପିକର ସତପର ମହାନ୍ତିଙ୍କ ଷ୍ଟାଚ୍ୟୁ, ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁ କଳିଙ୍ଗ ଷ୍ଟାଡିୟମ ଆଗରେ ରଖାଯାଉ। ଏବଂ କଳିଙ୍ଗ ଫୁଟବଲ ମ୍ୟାଚ୍ ଯେଉଁଟା ବହୁତ ଦିନ ଧରି ଚାଲିଛି, ବନ୍ଦ ହୋଇଯାଇଛି, ସର୍ବଭାରତୀୟ ସ୍ତରର ଖେଳ ହୁଏ, କଳିଙ୍ଗ ମ୍ୟାଚ୍ ଦେଖି ମହମ୍ମଦ ସ୍ପଟିଂ, ଇଷ୍ଟବେଙ୍ଗଲ, ବିହାର, ଆମର ଗୋଆ, ତାମିଲନାଡ଼ୁ, ଚାରିଆଡ଼ୁ ଟିମ୍ ଆସନ୍ତି, ଗୋଟେ ଗର୍ଜିୟସ୍ ଫୁଟବଲ ମ୍ୟାଚ୍ ହୁଏ। ସେଇଟା ବନ୍ଦ ହୋଇଯାଇଛି, ପୁନରାୟ ସେ ମ୍ୟାଚ୍କୁ ଷ୍ଟାର୍ଟ କରିବା ପାଇଁ ଆଜି ମଧ୍ୟ ମୁଁ ନିବେଦନ କରିଛି। ମୁଁ ଆଶା କରୁଛି କଳିଙ୍ଗ ଫୁଟବଲ ଟୁର୍ଣ୍ଣାମେଣ୍ଟ ପୁନରାୟ ଆରମ୍ଭ ହେବ, ଓଡ଼ିଶାର କ୍ରୀଡ଼ାବିତ ସୃଷ୍ଟି ହେବେ, ଫୁଟବଲର ପ୍ରସାର ହେବ, ଖୁବ୍ ଭଲ ହେବ।